କୃଷ୍ଣ ମୋର ଧ୍ୟାନ, କୃଷ୍ଣ ମୋର ଜ୍ଞାନ, କୃଷ୍ଣ ମୋ ଅଗତି ଗତି, କୃଷ୍ଣ ମୋର ଚିନ୍ତା, କୃଷ୍ଣ ମୋ ଚେତନା, କୃଷ୍ଣ ମୋ ସର୍ବସମ୍ପତ୍ତି, କୃଷ୍ଣ ମୋ ଜୀବ ଜୀବନ, କୃଷ୍ଣ ନାମେ ପ୍ରୀତି, କୃଷ୍ଣ ପ୍ରେମେ ମୁକ୍ତି, କୃଷ୍ଣ ବିନା ନାହିଁ ଆନ। ଆଜିର ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସହ ମୁଁ ଆପଣମାନଙ୍କ ନିବେଦିତା। ସବୁଥର ପରି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ସୁନ୍ଦର ଷ୍ଟୋରି। ମହିଦାସପୁର ଗାଁ, ସେଇ ଗାଁର ପାଣି ପବନରେ ବଡ଼ ହେଇଛି କୃଷ୍ଣା। ବାପା ମାଆଙ୍କର ଏକମାତ୍ର ଅଲିଅଳି ଝିଅ। ସବୁବେଳେ କୃଷ୍ଣ ଭଗବାନଙ୍କୁ ଭଜୁଥିବାରୁ ବାପା ମା ତା ନାଁ ରଖିଦେଇଥିଲେ କୃଷ୍ଣା। ଯେମିତି ରୂପ ସେମିତି ଗୁଣ, ପୁରା ଗୋଟିଏ ଚାଉଳରେ ଗଢ଼ା। ଏବେ କିନ୍ତୁ କୃଷ୍ଣା ବାହାସାହା ହେଇ ଘର ସଂସାର କଲାଣି। ତଥାପି ତାର ସେ କୃଷ୍ଣ ଭଗବାନଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି, ପ୍ରେମ ଆଉ ସମର୍ପଣ ଭାବ ସେମିତି ଅତୁଟ ରହିଛି। କିନ୍ତୁ ଏଇ କଥାକୁ ଟିକେ ହଜମ କରିପାରନ୍ତିନି କୃଷ୍ଣାର ଶାଶୁ ଶ୍ୱଶୁର ଆଉ ତା ସ୍ୱାମୀ। କାରଣ ଯେଉଁଠି ବି କୃଷ୍ଣଙ୍କ ଭଜନ ହୁଏ, କୃଷ୍ଣା ଜିଦି ଧରି ବସେ ସେଠାକୁ ଯିବା ପାଇଁ। କିନ୍ତୁ ଶାଶୁଘର ଲୋକ ବାହାରକୁ ଯିବାରେ ତା ପାଇଁ ଟାଣି ଦେଇଛନ୍ତି ଲକ୍ଷ୍ମଣ ଗାର। ଦିନେ ତାଙ୍କ ପାଖ ଗାଁରେ ଏକ ବିରାଟ ଯଜ୍ଞର ଆୟୋଜନ ଚାଲିଥାଏ ଏବଂ କୃଷ୍ଣଙ୍କର ନାମ ସଂକୀର୍ତ୍ତନ ପାଇଁ ସେଠାକୁ ଯିବା ପାଇଁ କୃଷ୍ଣା ଜିଦ୍ ଧରି ବସିଥାଏ। କୃଷ୍ଣା ବହୁତ ଜୋରରେ ଜିଦ୍ ଧରି ବସିବାରୁ ଶାଶୁ କହିଲେ, ଦେଖରେ ଜୟ, ତୋ ଭାରିଜାକୁ କେମିତି ଦାଣ୍ଡକୁ ଯିବାକୁ ବାହାରିଲାଣି। ହଁ, ଦାଣ୍ଡ ଦେଖିଲାଣି ଆଉ ୟାର ତ ଖାଲି କୃଷ୍ଣ ପ୍ରେମ ଉଛୁଳି ପଡ଼ୁଛି। ନେ ନେ, ଏ ଦଉଡ଼ଟାକୁ ନେ ଆଉ ତାକୁ ବାନ୍ଧି ଦେ, ସେ ଯେମିତି ଏଠୁ ହଲି ବି ପାରିବନି। ଦିନ ଯାଏ ରାତି ହେଲା। ଆତୁର ହୋଇ କୃଷ୍ଣଙ୍କୁ ଡାକିଲା କୃଷ୍ଣା, ପ୍ରଭୁ, ଏ ଅବଳା ଦୁର୍ବଳା ଉପରେ ଟିକେ ଦୟା କର ପ୍ରଭୁ, ଟିକିଏ ଖୋଲିଦିଅ ପ୍ରଭୁ। ଏ କୃଷ୍ଣା କ'ଣ ଅଭାଗିନୀ ତୁମ ଦର୍ଶନରୁ ବଞ୍ଚିତ ହେବ? ଦୟାକର ପ୍ରଭୁ, ବଞ୍ଚିତ ହେବ। ଦୟାକର ପ୍ରଭୁ, ଦୟାକର ପ୍ରଭୁ, ଦୟାକର। ଏମିତି କହି ପୂର୍ଣ୍ଣ ଭାବେ ସମର୍ପିତ କରିଦେଇଥିଲା କୃଷ୍ଣଙ୍କ ଆଗରେ କୃଷ୍ଣା। ତାପରେ ହଠାତ୍ କୁଆଡ଼ୁ ଠିକ୍ କୃଷ୍ଣା ବେଶରେ ଆଉ ଜଣେ ସ୍ତ୍ରୀ ଲୋକ କୃଷ୍ଣା ପାଖକୁ ଚାଲି ଆସିଲା। ତାକୁ ଦେଖି କୃଷ୍ଣା ଆଶ୍ଚର୍ଯ୍ୟ ହେଇଗଲା। ଏଇଟା କେମିତି ସମ୍ଭବ? ତମେ ତ ପୁରା ମୋ ଭଳି ଦେଖାଯାଉଛ, କିଏ ତମେ? ତମର ଏତେ କଥା ଜାଣିବା କିଛି ବି ଦରକାର ନାହିଁ। ତମର କୃଷ୍ଣ ପାଖକୁ ଯିବାର ଅଛି ନା, ତା ଭଜନ ଶୁଣିବାର ଅଛି ନା, ତେବେ ଏଇ ଜାଗାରେ ମୋତେ ସେମିତି ବାନ୍ଧିଦିଅ ଯେମିତି ତୁମେ ବନ୍ଧା ହେଇଛ, ଆଉ ତୁମେ ଚାଲିଯାଅ ତୁମ କୃଷ୍ଣଙ୍କ ପାଖକୁ। ତାପରେ ସକାଳ ହେଇଯାଇଛି। ପ୍ରଥମେ କୃଷ୍ଣାର ସ୍ୱାମୀ ତାକୁ ଦେଖିଛି ଯେ କୃଷ୍ଣା କାଲିଠୁ ଯେମିତି ବନ୍ଧା ହେଇଥିଲା ସେମିତି ବନ୍ଧା ହେଇଛି। ତାପରେ ତାକୁ ଖୋଲି ଦେଇଛି। ୟା ଭିତରେ ବିତି ଯାଇଛି ପ୍ରାୟ 4 ମାସ। ତାପରେ ଜଣେ ସନ୍ନ୍ୟାସୀ ଭିକ୍ଷା ମାଗିବାକୁ ଆସିଛନ୍ତି ଆଉ ସାଙ୍ଗରେ ଆଣିଛନ୍ତି ଗୋଟେ ବାର୍ତ୍ତା। ସନ୍ନ୍ୟାସୀ ଜଣକ କହିଲେ, ଆପଣମାନେ ଶୁଦ୍ଧି ହୋଇଯାଆନ୍ତୁ, କାରଣ ଆପଣଙ୍କ ବୋହୂ କୃଷ୍ଣା ସେଦିନ ଯଜ୍ଞ ପାଖରେ ମୃତ୍ୟୁକୁ ବରଣ କରି ନେଇଛି। ଏତିକି ବେଳେ କୃଷ୍ଣାର ଶାଶୁ କୃଷ୍ଣା ବେଶରେ ଥିବା ସ୍ତ୍ରୀ ଲୋକଟିକୁ ଦେଖାଇ କହିଲେ, ଏଇ ତ, ଇଏ ହେଉଛି ମୋ ବୋଉ, ଆଉ ଏଇ ମଲା କେତେବେଳେ? ଏତିକି ବେଳେ ସନ୍ନ୍ୟାସୀ ଜଣକ ଆଶ୍ଚର୍ଯ୍ୟ ହେଇଗଲେ। ସେଠୁ ଫେରିଯାଇ କୁଟୀରକୁ ଯାଇ ଭାବିଲେ ଆଉ ଭଗବାନଙ୍କୁ କହିଲେ, ମୋ କଥା ଏମିତି କେମିତି ମିଛ ହୋଇପାରିଲା? ମୁଁ ତ ନିଜେ ସେଇ କୃଷ୍ଣାର ଶବ ସତ୍କାର କରିଥିଲି, ଆଉ ସେ ସ୍ତ୍ରୀ ଲୋକର ମୁଖମଣ୍ଡଳ ବି ଏତେ ଉଜ୍ଜଳମୟ ଆଉ ଦୀପ୍ତମାନ କେମିତି? ଏ କେମିତିକା ଲୀଳା ପ୍ରଭୁ? ଦିନକର କଥା, ସେଇ କୃଷ୍ଣ ବେଶରେ ଥିବା ସ୍ତ୍ରୀ ଲୋକଟି ପାଣି ଆଣିବାକୁ ନଈକୁ ଯାଇଥାଏ। ସେଇ ନଈ କୂଳରେ ବସି ସେ କୃଷ୍ଣାର ଆତ୍ମାକୁ ଆବାହନ କରି କହିଲା, ଦେଖ କୃଷ୍ଣା, ମୁଁ ମୋ କାମ ସାରି ଦେଇଛି, ଏବେ ତୁ ତୋ ପରିବାର ସମ୍ଭାଳ। ତାପରେ କୃଷ୍ଣା ଯେତେବେଳେ ପ୍ରଭୁଙ୍କର ସେଇ ଦିବ୍ୟ ରୂପ ଦର୍ଶନ କରିଛି, ଖୁସିରେ ଆତ୍ମହରା ହୋଇ ଉଠିଛି ଆଉ କହିଛି, ସଖା, ତୁମେ ଏଇ ଛାର ଅବଳା ନାରୀ ପାଇଁ ସ୍ୱର୍ଗରୁ ଓହ୍ଲାଇ ଆସିଲ ଆଉ ଆଜି ଯାଏଁ ମୋରି ଚରିତ୍ରରେ ଅଭିନୟ କରୁଥିଲ? ତାପରେ ଭଗବାନ ଉତ୍ତର ଦେଲେ, ହଁ, କାରଣ ଯିଏ ବି ମୋତେ ଅହମ୍ଭାବ ଶୂନ୍ୟ ଭକ୍ତି ଆଉ ସମର୍ପଣ ଭାବରେ ଡାକିବ, ମୁଁ ଏମିତି ତା ପାଖରେ ପହଞ୍ଚିଯିବି। ତାପରେ କୃଷ୍ଣ ଘରକୁ ଯାଇଛି ଆଉ ଯାହା ଦେଖିଛି ତା ନିଜ ଆଖିକୁ ସେ ବିଶ୍ୱାସ କରିପାରୁନି। ଯେଉଁ ପରିବାର ଲୋକ ତାକୁ ଏତେ ଘୃଣା କରୁଥିଲେ, ସେମାନଙ୍କ ମନରେ ତା ପାଇଁ ଆଜି ବହୁତ ଭଲ ପାଇବା। ତାପରେ ସେ ଟିକେ ମୃଦୁ ହସି ଦେଇ କହିଲା, ଏଇ କେଇଟା ଦିନ ଆସିଲା ଯେ ମୋର ଏଇ ବିଗିଡ଼ି ଯାଇଥିବା ପରିବାରକୁ ପୁରା ବଦଳାଇ ଦେଲ। ସୋ ଫ୍ରେଣ୍ଡସ୍, ଆଜିର ବାର୍ତ୍ତାଟି ହେଉଛି, मन में कुछ भर के जियोगी तो मन भर के जीवने पाओगे। ଆଜିର କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର।